ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୋର ମହାବୀର କମ୍ପ୍ୟୁଟରକୁ ସ୍ୱାଗତ। ମୋ ନ୍ୟୁ ଡେ ଆରମ୍ଭରୁ କେମିତି କ'ଣ ମାନେ ଘଟିଲା ଆଉ ସେଇଟା ମୁଁ ଆପଣଙ୍କୁ କହୁଛି। ଆଜିର ଦିନରେ କେଉଁ କଷ୍ଟମର କ'ଣ ଆସିଲେ, କ'ଣ ନାହିଁ, କେତେଟା କାମ ଆସିଛି, ମୁଁ ଆପଣଙ୍କୁ କହିବି ସନ୍ଧ୍ୟା ଭିଡ଼ିଓରେ। ତ ଏବେଠୁ ମୁଁ ଭିଡ଼ିଓ ଆରମ୍ଭ କରୁଛି, ହେଲା କି? ତ ଆଜି ତ ପ୍ରଥମେ ଜଣେ ସିସିଟିଭି ଆଣିକି ଆସିଥିଲେ। ତାଙ୍କର ସିପି ପ୍ଲସ୍ର ଯେଉଁ କ୍ୟାମେରାର ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ତ ତାର ପାୱାର ସପ୍ଲାଇ ଇସ୍ୟୁ ଥିଲା। ଆଉ ଗୋଟେ ଡିଭିଆର୍ ଆସିଥିଲା, ତାର ସେମିତି ହାର୍ଡ଼ ଡିସ୍କର ପ୍ରୋବ୍ଲେମ୍ ଥିଲା, ତ ସେକୁ ସବୁ ସଲ୍ଭ ହେଲା। ତାପରେ ଜଣେ କମ୍ପ୍ୟୁଟର ଡେସ୍କଟପ୍ ଆଣିଥିଲେ ଆଉ ସେରକ ବି, ତାକୁ ବି କାମ କଲି। ଆଉ ତାପରେ ଯେଉଁ ପେଣ୍ଡିଂ ଥିଲା, କାଲିର ଯେଉଁ ଲାପଟପ୍ କାମ ସବୁ ଥିଲା, ସେରା ସବୁ କରି ରଖିଥିଲି। ତାକୁ ସବୁ ବି କଷ୍ଟମରକୁ ସବୁ ଦିଆହେବ, ଡେଲିଭରି ଦିଆହେବ। ତାପରେ ଆମ କାକଟପୁର ତହସିଲରୁ ଅର୍ଡ଼ର ଆସିଗଲା କି ଆମ ଡେସ୍କଟପ୍ଟା ଆଉ ଗୋଟେ ନ୍ୟୁ ମନିଟର ଦରକାର। ତ ସେଠି ମୁଁ ଚାଲିଲି। ତ ମୋତେ ହିଁ ତ ଯିବାକୁ ପଡ଼ିବ ନା। ସେଠୁ ଗାଡ଼ି ଧରି ଚାଲିଲି ଦେବା ପାଇଁ। ତ ସେଠୁ ଡେଲିଭରି ଦେଇକି ପୁଣି ଦୋକାନକୁ ଆସିଲି। ତ ଗୋଟେ ଆସସ୍ର ଜଣେ ଲାପଟପ୍ ଆଣିଥିଲେ ଡିସପ୍ଲେ ପକାଇବା ପାଇଁ, ତାକୁ ବି ରେଡ଼ି ରେଡ଼ି କଲି। ତାପରେ ଚାଲିଲି ଲ୍ୟାନ୍ କେବୁଲ୍ ନେଇକି, ଯୋଉଟେ ଗୋଟେ ନେଟୱାର୍କିଂର କାମ ଥିଲା। ତ ସବୁ ଜିନିଷକୁ ରେଡ଼ି ରେଡ଼ି କଲି। ତ ହାତୁଡ଼ା ଆଉ ଲ୍ୟାନ୍ କେବୁଲ୍ ଆଉ କ୍ଲିପ୍ ସବୁ ନେଇକି ମୋତେ ଯିବାକୁ ପଡ଼ିଲା, କାହିଁକି ନା ସେଠି ମୁଁ ଏକୁଟିଆ ଯିବି ନା, କିଛି ଯଦି ନ ନେଇଥିବି ପୁଣି ପ୍ରୋବ୍ଲେମ୍। ତ ସବୁ ଜିନିଷକୁ ବ୍ୟାଗ୍ରେ ଭର୍ତ୍ତି କଲି ଆଉ ଚାଲିଲି ସେଠି କାମ କରିବା ପାଇଁ। ତାପରେ ସବୁ କାମ ଚାଲିଲା। ଦେଖନ୍ତୁ, କ୍ଲିପିଂ ଚାଲିଛି ମୋର। ତାପରେ ସେଠି ସବୁ କାମ ସାରି ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଅଫିସରୁ ସମସ୍ତେ ପଳେଇଥିଲେ, ମୁଁ ଏକୁଟିଆ ବସି କାମ କରୁଥିଲି, ବୁଝିପାରିଲେ କି? ତ ସନ୍ଧ୍ୟା ହେଇଯାଇଥିଲା। ତାପରେ ଦୋକାନକୁ ଆସିଲି, ଯେଉଁ କାମ ବି ସବୁ ବାକି ଥିଲା ସେଗୁଡ଼ା ସବୁ କଲି। ତ ଏମିତି ଆଉ ଆଜିର ଦିନଟି ମୋର ଏମିତି କଟିଲା ଆଉ। ଓକେ ଫ୍ରେଣ୍ଡସ୍, ରହୁଛି।